ଆର୍ବିର ମନ ଆଜି ଭାରି ଖୁସି। ଶୀତ ଦିନର ସନ୍ଧ୍ୟା, ସଞ୍ଜ ନଇଁ ଆସିଲାଣି। ନଈକୂଳରେ ଟିକେ ବୁଲିବା ପାଇଁ କାହାକୁ ବା ଭଲ ନ ଲାଗେ? ଏପଟେ ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି। ଆଉ ସୂର୍ଯ୍ୟ ଅସ୍ତ ସମୟରେ ଯେଉଁ ସୂର୍ଯ୍ୟଙ୍କର ରେଡ଼୍ କିରଣଟା ପାଣିରେ ପଡ଼େ, ତାର ଦୃଶ୍ୟ କହିଲେ ନ ସରେ। ଏପଟେ ଆର୍ଭି ଆଉ ମୁଁ ଟିକେ ବସି ପଡ଼ିଲୁ ନଈକୂଳରେ। ଆର୍ଭି ମୋତେ କହିଲା, "ମାମା, ଚାଲ ପାଣିରେ ପଥର ପକାଇବା।" ସାଙ୍ଗେ ସାଙ୍ଗେ ମନଟା ଖୁସି ହେଇଗଲା, କାହିଁକି ନା ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା ସେଇ ପିଲାଦିନର ସ୍ମୃତି, ଯେଉଁଠି ଆମେ ସାଙ୍ଗମାନେ ମିଶିକି ପାଣିରେ ପଥର ପକାଉଥିଲୁ ଆଉ କହୁଥିଲୁ କିଏ କେତେ ଦୂର ପକାଇ ପାରିବ। ତାପରେ ଆର୍ଭି ଆଉ ମୁଁ ଟିକେ ନଈକୂଳରେ ଚାଲିଲୁ, କାହିଁକି ନା ସେ ଯେଉଁ ଥଣ୍ଡା ଥଣ୍ଡା ପବନକୁ ଶୀତୁଆ ଶୀତୁଆ ପାଗ, ତାର ଗୋଟେ ଅନୁଭୂତି ନିଆରା। ଆମେ ମା ଝିଅ କଥା ହେଇ ହେଇ ଟିକେ ବୁଲୁଥିଲୁ। ଦେଖିଲା ବେଳକୁ ପଛଆଡ଼େ ଗୋଟେ ପଇଡ଼ ବାଲା। ଭାରି ଇଚ୍ଛା ହେଲା ଟିକେ ପଇଡ଼ ପାଣି ପିଇବା ପାଇଁ। ତାପରେ ଆର୍ଭି ଆଉ ମୁଁ ଟିକେ ପଇଡ଼ ପାଣି ପିଇଲୁ। ତାପରେ ବାହାରି ପଡ଼ିଲୁ ଘରକୁ। ବାଟରେ ଆସିଲା ବେଳେ ଦେଖିଲୁ ଗୋଟେ ଟି ଷ୍ଟଲ୍, କାହିଁକି ନା ହଜବେଣ୍ଡକୁ ଟି ଭାରି ପସନ୍ଦ। ତ ଶୀତ ଦିନରେ ଯଦି ଟିକେ ଗରମ ଗରମ ଟି ମିଳିଗଲା ତ ମନଟା ଶାନ୍ତି ହେଇଯାଏ। ଯେଉଁମାନେ ଟି ଅଧିକା ପିଅନ୍ତି, ମୁଁ ସେଇମାନଙ୍କ ପାଇଁ ଏଇଟା କହୁଛି। ତ ମୋ ହଜବେଣ୍ଡଙ୍କର ବି ଟି ଭାରି ପସନ୍ଦ, ତ ସେ ତାଙ୍କର ଟି ପିଇଲେ ଆଉ ଆଉ ମୁଁ ଟିକେ ବାଲୁସାହି ଖାଇଲି। ବହୁତ ଦିନ ହେଲା ବାଲୁସାହି ଖାଇନଥିଲି। ମୁଁ ଟିକେ ବାଲୁସାହି ଖାଇଲି, ମନଟା ଖୁସି ହେଇଗଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।